ସାମୁଦ୍ରିକ ଝଡ଼ ଆମ୍ଫାନ 20ରେ ସ୍ଥଳଭାଗରେ ଛୁଇଁବ। କାଲିଠୁ ପ୍ରବଳ ବର୍ଷା ସହ ପବନ। ତେବେ ଆସନ୍ତୁ ଜାଣିନେବା ଏହି ବିଷୟର ସମ୍ପୂର୍ଣ୍ଣ ରିପୋର୍ଟକୁ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। ଏହି ବାତ୍ୟାର ନାମକରଣ କରାଯାଇଛି ଆମ୍ଫାନ। ବାତ୍ୟା ଆମ୍ଫାନ ଆସନ୍ତା 20 ତାରିଖ ସକାଳେ ସ୍ଥଳଭାଗରେ ଛୁଇଁବ ବୋଲି ପାଣିପାଗ ସୂଚନା ଦେଇଛି। ତେବେ ଏହି ବାତ୍ୟା ଆମ୍ଫାନ ଦିଘାଠାରୁ 800 କିଲୋମିଟର ଦକ୍ଷିଣ ପଶ୍ଚିମ ଦୂରରେ ରହିଅଛି। ଏହି ବାତ୍ୟା 20 ତାରିଖ ସକାଳେ ସ୍ଥଳଭାଗରେ ଛୁଇଁବ ବୋଲି ଆକଳନ କରାଯାଉଛି। ତେବେ ବାତ୍ୟା ଆମ୍ଫାନର ପ୍ରଭାବରେ ଓଡ଼ିଶାର ଆସନ୍ତା 19ରୁ 20ରେ ପ୍ରବଳ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ଏହି ବାତ୍ୟା ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳର ସ୍ଥଳଭାଗ ଛୁଇଁବ ବୋଲି ସମ୍ଭାବନା କରାଯାଇଛି। ପବନର ବେଗ 120ରୁ 160 ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।